ବାଲେଶ୍ୱର ଜିଲ୍ଲା 5 ନମ୍ବର ଜାତୀୟ ରାଜପଥରେ ଜଣେ ମହିଳାଙ୍କୁ ଭୁଜାଲି ଦେଖାଇ ତାଙ୍କଠାରୁ ଗହଣା ଓ ଟଙ୍କା ଲୁଟ୍ ହୋଇଥିବା ଘଟଣାରେ ସଦର ଥାନା ପୋଲିସ 2 ଜଣଙ୍କୁ ଗିରଫ କରିଛି। ଗିରଫ 2 ଜଣ ଯୁବକ ହେଲେ ସଦର ଥାନା ବାଙ୍ଗରା ଗାଁର ବିଶ୍ୱନାଥ ମହାଳିକ ଓ ଘୋଡ଼ାପଦା ଅଞ୍ଚଳର ଜଳଧର ଦାସ। ମିଳିଥିବା ସୂଚନା ଅନୁସାରେ ଖନ୍ତାପଡ଼ା ଥାନା ବୈତା ଗାଁର ତୃପ୍ତିଲତା ପାଣିଗ୍ରାହୀ ନାମକ ଜଣେ ମହିଳା ତାଙ୍କ ସମ୍ପର୍କୀୟଙ୍କ ସହ ଗାଁକୁ ଫେରୁଥିବା ବେଳେ ସଦର ଥାନା ଅନ୍ତର୍ଗତ ଖାନନଗର ଛକ ହନୁମାନ ମନ୍ଦିର ନିକଟରେ ଏହି 2 ଜଣ ଯୁବକ ସେମାନଙ୍କୁ ଅଟକାଇଥିଲେ। ତେବେ ସେମାନେ ସେଠାରେ ନ ଅଟକିବାରୁ ଦୁର୍ବୃତ୍ତମାନେ ଭୁଜାଲି ଦେଖାଇ ଆକ୍ରମଣ କରିବା ପାଇଁ ଧମକ ଦେଇଥିଲେ। ଏହାପରେ ତୃପ୍ତିଲତା ଓ ତାଙ୍କର ସମ୍ପର୍କୀୟ ସେଠାରେ ଅଟକି ଯାଇଥିଲେ। ଏହି ସମୟରେ ଲୁଟେରାମାନେ ତୃପ୍ତିଲତାଙ୍କ ବେକରୁ ସୁନା ଚେନ୍ ଓ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେଇ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ମହିଳା ଜଣଙ୍କ ପାଟି କରିବାରୁ ପାଖ ଗାଁ ଲୋକ ଦୁର୍ବୃତ୍ତମାନଙ୍କ ପିଛା କରିଥିଲେ। ସେମାନଙ୍କୁ ମୁନିଗଡ଼ିଆଠାରେ କାବୁ କରି ନିସ୍ତୁକ ମାଡ଼ ମାରିବା ସହ ପୋଲିସକୁ ଜିମା ଦେଇଥିଲେ। ଆହତ ଅବସ୍ଥାରେ ପୋଲିସ 2 ଲୁଟେରାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିବା ସହ ମହିଳାଙ୍କ ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରିଛି। ଏ ସଂକ୍ରାନ୍ତରେ ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଥାନାରେ 161/2018 ନମ୍ବରରେ ମାମଲା ରୁଜୁ କରିଛି।